ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? କ'ଣ ଭଲ ଅଛନ୍ତି ତ? ଆମେ ଗତକାଲି ଯାଇଥିଲୁ ମନ୍ଦିର। ମନ୍ଦିରରେ ଜାଗର ଉପଲକ୍ଷେ, ମହାଶିବରାତ୍ରି ଉପଲକ୍ଷେ ଆମେ ବିଭିନ୍ନ ବାରିପଦାର ମନ୍ଦିର ଦର୍ଶନ କରିଥିଲୁ। କେଉଁଠି ମହୋତ୍ସବ ତ ଆଉ କେଉଁଠି ପୂଜା, ବିଭିନ୍ନ ଭଜନ ସମାରୋହରେ ଭକ୍ତ ପରିପୂର୍ଣ୍ଣରେ ଗହଳି ଉଠିଥିଲା। କେଉଁଠି ଶିବ ମୂର୍ତ୍ତି ତ ଆଉ କେଉଁଠି ହୁଙ୍କାର ଏବଂ ରଣହୁଙ୍କାର ଏବଂ ସାପମାନଙ୍କର ଗର୍ଜନର ବିରାଜ ତ ଆଉ କେଉଁଠି ଦୀପର ପ୍ରଜ୍ୱଳନ ହୋଇଥିଲା ତ ଲୋକମାନଙ୍କର ସମାଗମ ହୋଇବାକୁ ଦେଖିବାକୁ ମିଳିଥିଲା। ତୁଳସୀ ଚଉରାସ୍ଥିତ ପାତାଳେଶ୍ୱର ମନ୍ଦିର ମଧ୍ୟ ପ୍ରବଳ ଭିଡ଼ ଥିଲା। ଏଥିସହିତ ଆମେ ନବଗ୍ରହର ଦର୍ଶନ ଲାଭ ମଧ୍ୟ କରିଥିଲୁ। ତୁଳସୀ ଚଉରାସ୍ଥିତ ମନ୍ଦିରରେ ଲୋକମାନଙ୍କର ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଆମେ ମଧ୍ୟ ସେଠାରେ ଦୀପ ପ୍ରଜ୍ୱଳନ କରିଥିଲୁ। ଏବଂ ଜାଗରରେ କାହିଁକି ଉପବାସ କରାଯାଏ ଏବଂ ଦୀପ ଜଳାଯାଏ, ଦୟାକରି କମେଣ୍ଟରେ ନିଶ୍ଚିତ ଜଣାଇବେ। ଓ ଏତିକି।